ଭିତରକୁ ଯାଉଛୁ ପବନ ଖାଇବା ପାଇଁ। ଆମେ ଏଠି 3 ଜଣ ଅଛୁ। ଗାଇସ୍ ଚାଲ ଗାଇସ୍ ଦେଖନ୍ତୁ ପଛରେ ଆସୁଛନ୍ତି। ଗାଇସ୍ ଦେଖନ୍ତୁ ଏଠି ପୁରା ଦେଖନ୍ତୁ ପୁରା ସୁନସାନ ଅଛି ପୁରା ଏଠି ଦେଖନ୍ତୁ। ଗାଇସ୍ ଚାଲ ଗାଇସ୍ ଆମେ ଯାଉଛୁ ଦେଖନ୍ତୁ ପୁରା ଏଠି ପୁରା କେହି ନାହାନ୍ତି ପୁରା ଏରିଆଟା ଫାଙ୍କା ଅଛି। ଗାଇସ୍ ଦେଖନ୍ତୁ ଏଠି କେହି ନାହାନ୍ତି। ଗାଇସ୍ ଆମେ ଯାଉଛୁ ଦେଖନ୍ତୁ ଦେଖିବାରୁ ଏଠି ଗୋଟେ କିଏ ଯାଉଛି ଚାଲ ଚାଲ ତା ପାଖକୁ ଯା। କି ସେଠି ଗୋଟେ ଦେଖାଯାଉଛି ଆମକୁ ଗାଇସ୍। ପ୍ରଥମ ଥର ପାଇଁ ଆମେ ବ୍ଲଗ୍ କରିବା ପାଇଁ ଆସିକି ଗୋଟେ ଏମିତି ଭୂତକୁ ଦେଖିଛୁ। ଆମେ ଟିକେ ସାଇଡ୍ ବାଟେ ଦେଇକି ଯାଉଛୁ। ଚାଲ ଏପଟେ ଦେଇକି ଯିବା। ଠିକ ଅଛି ଏଇପଟେ ଦେଖନ୍ତୁ ଆମେ ଏଇ ଯୋଉ ଗୋଟେ ଅଛି ଗାଇସ୍ ସେଇଠି କିଏ ପଳେଇ ଆସ ଦୂରକୁ ପଳେଇ ଆସ। ଗାଇସ୍ ଆମ ଆଡକୁ ଆସୁଛି ପଛକୁ ଯାଉଛୁ ଦେଖା ହବ ନା। ଗାଇସ୍ ଆମେ ଏପଟେ ଲୁଚିକି ଯାଉଛୁ ସେପଟରୁ ଆମ ଆଡକୁ ଆସିଲା ବୋଲି ଆମେ ଦୌଡ଼ିକି ପଳେଇ ଆଇଲୁ। ପୁରା ବିଲ ମଝିଟା ଅଛି। ସେଇଠି ଚାଲ ଚାଲ ତା ପାଖକୁ ଯିବା ଏତେ ଜଣ ଅଛନ୍ତି। ଚାଲ ଚାଲ ସମସ୍ତେ ଦେଖିବା ଆଜି ଫାର୍ଷ୍ଟ ଟାଇମ୍ ଭୂତିକୁ ଦେଖିବା ପାଖରେ ଦେଖିବା ସିଏ ବଞ୍ଚିବ ନା। ଟିକେ ଦୂରରେ ଚାଲ ହଠାତ୍ ଯଦି ପଳେଇ ଆଇଲା ଆମେ ଯାଇପାରିବା। କିରଣ କୁଆଡେ ହେଲା ଆମ ସାଙ୍ଗରେ ଥିଲା ବା। ପାଖ ବାଟେ ଆସ। କଣ୍ଟା ଦେଲା ଆମେ ପଡିକି ପୁରା ଗାଇସ୍ ଆମେ ଏଠି ପୁରା ଦୌଡ଼ି ଭିତରୁ ପଳେଇ ଆସିଛୁ। ଏବେ ଆମେ ଆମ ଯୋଉ ରାସ୍ତା ଅଛି ସେଇ ଭିତରେ ଆସିଛୁ। ସେ ଗାଇସ୍ କୁଆଡେ ସେ ଭୂତଟା କୁଆଡେ ଉସ୍ମାନ ହେଇଯାଇଛି କିନ୍ତୁ ଭୂତଟା ଯେମିତି ଆମ ପାଖକୁ ନ ଆସୁ। ଗାଇସ୍ ସେଠି ସବୁ ଦେଖନ୍ତୁ ପୁରା ଆମେ ଯାଇଥିଲୁ। ଏଠି କିଏ ଗାଇସ୍ କିଏ ଅଛି ଗୋଟେ ଗାଇସ୍ ଆମେ ଲୁଚି ପଡୁଛୁ। ଚାଲ